ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆର 1874 କୋଟି ଟଙ୍କା ଅଟକଳରେ ପ୍ରସ୍ତାବିତ ୟୁନିଟ୍ 3 ପାଇଁ ରାଜଗାଙ୍ଗପୁର ଗୋପବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲ ପଡ଼ିଆରେ ଆଞ୍ଚଳିକ ଅଧିକାରୀ ରାଜ୍ୟ ପ୍ରଦୂଷଣ ରାଉରକେଲା ତରଫରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଏସ୍ଡିଏମ୍ଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ରାଜଗାଙ୍ଗପୁର ତହସିଲଦାର, ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ ହେମେନ୍ଦ୍ରନାଥ ନାୟକ ଉପସ୍ଥିତ ଥିଲେ। ଓସିଏଲ୍ର ଇଡି ଗଣେଶ ଜିରକୁଣ୍ଡୁଆର ସଭାରେ ଉପସ୍ଥିତ ଥିବା ସମସ୍ତ ସରକାରୀ ଅଧିକାରୀ ଏବଂ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଇବା ସହିତ ପ୍ରସ୍ତାବିତ ୟୁନିଟ୍ 3ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ସ୍ଥାନୀୟ ସମାଜସେବୀ ଓ ଯୁବକଙ୍କ ମତରେ ଓସିଏଲ୍ ଏଠି ଯାହା କହୁଛି ତାହା କରୁନାହିଁ, ତେଣୁ ଏହି ଜନଶୁଣାଣିରେ ଓସିଏଲ୍କୁ ମଧ୍ୟ ବିରୋଧ କରାଯାଇଥିଲା। ଏବେ ଯେଉଁ ପ୍ଲାଣ୍ଟ କରିବ ସିଏ ଏବେ ଗଛ ସବୁ କଟା ହେଉଛି, ଗଛ କାଟିକି ପ୍ଲାଣ୍ଟ କରିବ, ତାପରେ ସେ ପ୍ଲାଣ୍ଟେସନ କରିବ। ଏବେ ଯେଉଁ ଲୋକମାନଙ୍କୁ ଦେଖେଇ ଦେଉଛି ସେ ଲାଇନ୍, ଆମର ଯେଉଁ ରୋଡ଼ କରରେ ଲାଗିଛି ଗଛ, ସିଏ କହୁଛି ମୁଁ ଲଗେଇଛି। ଏବେ ଯେଉଁ ଲୋକ ଅଫିସର ଆସୁଛନ୍ତି ତାଙ୍କୁ ସିଏ ଦେଖେଇ ଦେଉଛି ପ୍ଲାଣ୍ଟେସନ ହେଇଛି ସେଇଠି, ଦୁଇ ନମ୍ବର ପାଇଁ ଏଇଟା ଦେଖେଇ ଦେଉଛି, ଏକ ନମ୍ବର ପାଇଁ ସେଇଟା ଦେଖେଇ ଦେଉଛି, ତିନି ନମ୍ବର ପାଇଁ ବି ଏଇଟା ଦେଖେଇ ଦେବ, କହିବେ ମୁଁ ପ୍ଲାଣ୍ଟେସନ କରୁଛି। ଭଲା କଡ଼େ ଆମେ ଜାଣିନାହାନ୍ତି ରାଜଗାଙ୍ଗପୁର ବାସୀ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ, କି ଏଇ ଯେଉଁ ମ୍ୟୁନିସିପାଲିଟି ଯେଉଁ ଘର କରିକି ପଇସା ଆଦାୟ କରୁଛି, ଇଏ କୋର୍ଟରେ ଦାବି କରୁଛି କି ଜାଗାଟା ମୋର, ମୁଁ ଲାଇନ୍ 3 ପାଇଁ ରେଲୱେ ଟ୍ରାକ୍ ନେଇକି ଯିବି, ଓଭର ବ୍ରିଜ୍ ବନେଇବା ଛାଡ଼ି ଦିଅନ୍ତୁ ଆଜ୍ଞା, ଭାଙ୍ଗିବେ ହସ୍ପିଟାଲ, ଭାଙ୍ଗିବେ ଘର, ଭାଙ୍ଗିବେ ସବୁ ଭାଙ୍ଗିବା ପାଇଁ ମୋ ପାଇଁ ଡକ୍ୟୁମେଣ୍ଟ ଦରକାର ପଡ଼ିଲା, ଆପଣ ଡକ୍ୟୁମେଣ୍ଟ ପ୍ରୁଫ୍ କରିବୁ, ବାଟେଇ କରିକି ମାଗିକି ରଖିଛି। ୟୁନିଟ୍ 3 ଯୋଗୁଁ ବିଭିନ୍ନ କ୍ଷେତ୍ରରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ରୋଜଗାର ଉପଲବ୍ଧ ହେବା ସହିତ ସହରର ବିକାଶ ହେବ ବୋଲି ଆଶା ପ୍ରକାଶ କରି ସ୍ଥାନୀୟ ନିଯୁକ୍ତିରେ ଅଧିକାର, ପାଣି ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିବା ସହିତ ୟୁନିଟ୍ 3 ଉପରେ ବିଚାର କଲେ ରାଜଗାଙ୍ଗପୁରର ବିକାଶ ସାଧିତ ହେବ ବୋଲି କୁହାଯାଇଛି। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।